ତ ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ ତାହେଲେ ଆଜି ହେଉଛି ଶ୍ରୀ ଗୁଣ୍ଡିଚା ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ତା ସାଙ୍ଗରେ ଆଜି ହେଉଛି ମୁଁ ଆପଣଙ୍କ ଜନ୍ମଦିନ ଆଜି ଟୋଟାଲ ଭିଡ଼ିଓଟା ଆମେ ଯିବା ଗୁଣ୍ଡିଚା ବହୁତ 2 ବର୍ଷ ପରେ ତ ରଥରେ ଆଣିବାକୁ ସୁଯୋଗ ମିଳିବ ସେଠିକି ଯିବା ସବୁ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓରେ ବାଙ୍କି ଯିବାର ଅଛି ଟିକିଏ ହେଲା ତ କ'ଣ ପାଇଁ ଯିବି ଆପଣମାନଙ୍କୁ ସେଇଟା ବାଙ୍କିରେ ଗଲେ ଦେଖେଇବି ତା ଆସିଲା ପରେ ଆମେ ଯିବା ଗୁଣ୍ଡିଚା ରଥଯାତ୍ରାକୁ ସେଠି ରଥ ଆଜି ଟାଣିବା ଯେମିତି ହେଲେ ବି 2 ବର୍ଷ ପରେ ଚାନ୍ସ ମିଳିଛି ଆଉ ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ଦେଖିବେ ତ ବର୍ତ୍ତମାନ ସେଠୁ ଆସିଲା ପରେ ଭାଇଙ୍କୁ ଦେଖେଇକି ଟିକେ ଇଟିଲିଟା ଦେଖ କେଉଁ ବାଗରେ ବନା ହେଇଛି ଖାଇଦେବା ତାପରେ ଯିବା ଆଉ ସାଙ୍ଗର କିରଣ ମାଲ କହିବା ଏଇଠୁ କାଟିକି ଦେଇଦେବି ଏଇଟା ଲାଲ ନ ରହିଲେ ମୋର ଲାଲ ରହିଲେ ତମର ନାଇଁ ଲୋକାଲ ମାଲ ଭଲ ନା ଆଉ ଖାଇବା ଟେଷ୍ଟ ନା ଲୋକାଲ ମାଲ ଭଲ ପାଇବ ଭଲ ଲାଗିବନି ଲୋକାଲ ମାଲ ଭାଇ କ'ଣ କିଲୋ ଧର ରହିଲେ କ'ଣ ଟେଷ୍ଟ ଲାଗିବ କେତେ କହୁଛନ୍ତି କେଜି ହଁ ହଉ ଦିଅ ତମେ କିଣୁଥିବ ମୁଁ ଆସ ପଇସା ଉଠେଇକି ତ ଭାଇ ତମେ କିଣିକି କରୁଛନ୍ତି କହୁଛି ଏଟିଏମ୍ରୁ ପଇସା ଟିକେ ଉଠେଇକି ଆଣିଛି ଗାଡ଼ିଟା ସେଠି ରଖିଦେଇଛି ତାଙ୍କ ଆଣିକି ଆସିବି ଯିବୁ ତାପରେ ଆଉ ଏ ଭିତରେ ଦେଖ ମାନେ ଏସି ଦୁଇଟା ଲାଗିଛି ଗୋଟେ କିନ୍ତୁ ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି ଏ ଭିତରେ ଯେହେତୁ ବନ୍ଦ ଅଛି ହାୱାଟା ଆସୁଛି ଓଟିପି ଦେଖିପାରୁଛି ଆପଣମାନେ ମୁଁ ଏଇଟାକୁ ବୋର୍ଡ଼ରେ ଏମିତି କରି ଗମେଣ୍ଟ ଠିଆ ହେଇଛି ନା ଏଇଟା ଟିକେ ପବନ ଆସିବ ସେଥିପାଇଁ ମୁଁ ଠିଆ ହେଇଛି ଦିଦିଟା ଏସି ଲାଗିକି ମୁଁ କାମ କରିବ ତ ଆସିଥିଲି ତ ଏକାଥରକ ମୁଁ କହିଲା ଆଉ ଉପରଓଳି ବର୍ଷା ହେରିକା ହେବ କହିଲା ଆଉ ଯାଇ ହେବନି ସେଥିପାଇଁ କେକ୍ ଫେକ୍ ସବୁ କଥା ଧରିକି ନାଲାଙ୍କର ମୋର ପଳେଇ ଆସିଲି ଏଇଠୁ ବର୍ତ୍ତମାନ ଟାଇମ୍ ହେଇଗଲାଣି ଏଇଟା ଗଲା 10:15 ତ ଏବେ ଆମେ ଯିବୁ ଜଲ୍ଦି ଆକୁ ନେଇକି ଆମେ ଜଲ୍ଦି ଘରକୁ ପଳେଇବୁ ଆଉ ଖରା ହେଲାଣି ମାନେ ସାଙ୍ଘାତିକ ଖରା ଆସ ଆସ କେକ୍ ଗୋଟେ ଆଣିବା ପାଇଁ ଯେଉଁ ଗହଳି ସେଠି ଭାଇ ଆମକୁ ଅଧଘଣ୍ଟା ଲାଗିଗଲା ତ ବର୍ତ୍ତମାନ ଟାଇମ୍ ହେଇଗଲା ଯାତ୍ରାକୁ ଯିବା ଟାଇମ୍ ଦଦା ଆସି ଗାଡ଼ି ଲଗେଇ ପୁରା ରେଡ଼ି ହେଇଗଲାଣି ଆମେ ବସିଲୁ ଏବେ ଓ ପୁରା CBZ-ରେ ବସିବାର ମଜା ଅଲଗା ମାନେ ଆମର ସବୁ ପିଲା ପଳେଇଲେଣି ତ ତାଙ୍କର ମୋର ଏବେ ଯାଉଛୁ ଆଉ ଯାଇକି ସେଇଠି ଦେଖିବ ଆପଣ ସବୁଠୁ ସୁନ୍ଦର ଜାଗା ହେଉଛି ଏଇଟା ପାହାଡ଼ ଅଛି ଟିକେ ହାଲକା ହାଲକା ଗଛପତ୍ର ଅଛି ବର୍ଷା ଟିକେ ପାହାଡ଼ ଉପରେ ଚଢ଼ିଆ ଚଢ଼ିଆ ବୋଲି ମୁଁ ତା ଝୋଡ଼ାକୁ ଚଢ଼ିବି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଦେବି ବୋଲି ତ ଦାଦା ପଥର ଲଗାଉଛନ୍ତି ଟିକେଟ୍ କଟା ହେଇଗଲା 3702 ନଦନ ଗାଡ଼ି ଷ୍ଟାଣ୍ଡ ମାରିକି ଆସିଲେ ଏପଟେ ଗାଡ଼ି ଷ୍ଟାଣ୍ଡ ଏଇଠି ହେଇଛି ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର ଲୋକ ଯାଉଛନ୍ତି ଚାଲି ଚାଲି ବନ୍ଧ ଉପର ଏଠି ଗୋଟେ ଗାଡ଼ି ଷ୍ଟାଣ୍ଡ ହେଇଛି ଏଠି ଗୋଟେ ଗାଡ଼ି ଷ୍ଟାଣ୍ଡ ଆଉ ଆମେ ଏପଟେ ସେପଟେ ଗୋଟେ ଥୋଇକି ଆଇଲି ଗୋଟେ ଗାଡ଼ି ଷ୍ଟାଣ୍ଡ ହେଲା ଆରେ ଭୁଶୁଡ଼ି ପଡ଼ିବ ତ ଦୁଇ ସାଇଡ଼ ନାଇଁ ନାଇଁ ଏଇଟା ଢଳେଇ ହେଇଥିଲେ ଭଲ ହେଇଥାନ୍ତା ନୁହଁ ଢଳେଇ ତ କରିଥାନ୍ତେ ଯେ କିନ୍ତୁ ୱାଲ୍ ଦେଇଥାନ୍ତେ ସେଠି ମାଟିରେ ଭୁଶୁଡ଼ି ଯିବନି ଆଉ ଏଇଠି ରହୁଛି ଜଗନ୍ନାଥ ମନ୍ଦିର ମୋ ଦାଦା ଆଜି ପୁରା କ'ଣ କହିଲ ମୋ ସେଇ ସିଙ୍ଗର ନାଁଟା ମନେ ପଡ଼ୁନି ସେଇଭଳିଆ ପୁରା ଦାଦା ଦେଖାହେଉଛନ୍ତି ଆଜି ଏଇଟା ଟିକେ ବାଲି ମୁଁ କହୁନଥିଲି ନେକ୍ସଟ ପୂର୍ବ ଭିଡ଼ିଓରେ ଏଇଟା କାଦୁଅ ହେଇଥିଲା ବୋଲି ଏବେ ଟିକେ ଜଷ୍ଟ ବାଲି ପଡ଼ିଯାଇଛି ତଥାପି ଗୋଡ଼ ଦବି ଯାଉଛି ହଁ ତଥାପି ଗୋଡ଼ ଦବି ଯାଉଛି ବର୍ଷା ହେଲା ମାନେ ସରିଲା ଆଉ ଆମେ ତ ଗାଡ଼ି ହେରେ ଆଗରେ ଷ୍ଟାଣ୍ଡରେ ରଖିକି ପଳେଇଆଇଲି ଏଇଠୁ ଭଲ ସୁନ୍ଦର ଦେଖାହେଉଛି ନା ଲୋକ ଯାଉଛନ୍ତି ଆମେ ବି ଚାଲି ଚାଲି ଯାଉଛୁ ଏପଟେ ଜଗନ୍ନାଥ ମନ୍ଦିର ଏପଟେ ଲୋକ ଆସୁଛନ୍ତି ଆମେ ଏପଟେ ଆସୁଛୁ ଏଠି ସିନ୍ଟା ବଢ଼ିଆ ଅଛି ଆଉ ଏପଟେ ଦେଖ ପାଣି ସେପଟେ ଦେଖ ଲୋକ କେତେ ପାହାଡ଼ ଉପରେ ଚଢ଼ୁଛନ୍ତି ଦେଖ ହେଲା ବହୁତ ବଢ଼ିଆ ଜାଗାଟା ସୁନ୍ଦର ଲାଗୁଛି ନା ଦେଖିବା ପାଇଁ ଦେଖ ଲୋକ କେତେ ଦୁଆଟେ ଚଢ଼ିଛନ୍ତି 22 ପାହାଚ କାମ ହେଇଯାଇଛି ବୋଧେ କମ୍ପ୍ଲିଟ୍ ନା ହେଇନି କେ ଜାଣି କିନ୍ତୁ ପାହାଚ ମତେ ଲାଗୁଛି ହେଇଯାଇଛି ବୋଧେ ଆମ ପିଲାଗୁଡ଼ା ହେଇଟି ଦେଖ ହାତ ହଲଉଛନ୍ତି ଡାକିକି ଆମେ ଯାଉଛୁ ଯିବୁ ଏବେ ଆଉ ଏପଟେ ଅରୁଣସ୍ତମ୍ଭ ଆମେ ଚାଲ ଏପୁରୁ ଯିବା ଆମେ 7-8 ହେଇଥିଲା ଆଇଥିଲୁ ବର୍ତ୍ତମାନ ସବୁ ହେଇଯାଇଛି ନା ଗଣିଲ ହଁ ଖୁସି ଗଡ଼ାଣି ହେଇଛି ଖୁସି ହେଉଛି ତଳକେ ହେଲେ ପୁରା ଗଡ଼ାଣି ହେଇଯାଇଛି ନା ଓହୋ ବଢ଼ିଆ ଲାଗୁଛି ସିନ୍ଟା ଏରା ଦେଖି ଏରା ଅଠା ମରା ହେଇନି ଖାଲି ଥୋଇ ଦେଇଛନ୍ତି ଆଉ ଟାଇମ୍ ମିଳିନି ବୋଲି ଖାଲି ଏଇଟା ଅଠା ମାରି ଦେଇଛନ୍ତି ଆଉ ସିଏ ଏଇଟା ମାରିନାହାନ୍ତି ଅଠା ଆରେ ଆମେ ଗଣି ପାଇଲେନି ତ ଏରା ଆଜି ମରା ହେଇଛି ବୋଧେ ଆମ ସଙ୍ଗାତ ଆମ ସଙ୍ଗେ ଠିଆ ହେଇଛନ୍ତି ଆରେ 22 କମ୍ପ୍ଲିଟ୍ ହେଇଛି କିଏ ଆସିଲୁ ଟିକେ ବୁଲିକି ହଇରାଣ ହେଇଗଲୁ ଲୋକ ପ୍ରବଳ
ତାଙ୍କ ଘରୁ କିଣି ଯିବ ଏଇଟା ଅବଢ଼ା ଦିଆ ହେଉଛି ଡିସ୍କସନ୍ ଚାଲିଛି ଯେ ଅବଢ଼ା ଏଇନୁ ଖାଇବା ନା ପରେ ଖାଇବା ଦେଖ ଅବଢ଼ା ପାଇଁ ଗହଳି ଲାଇନ୍ ଲାଗିଛି ଆଉ କ'ଣ କରିବା ଦ୍ୱାରା କହୁଛ ଏବେ ଏବେ ଖାଇବା ନା କହୁଛ ଠାକୁରଙ୍କୁ ବୁଲିଛି ଗୋଟେ ଦେଖି ଆସିବା ରଥ ଆସିକି ଠାକୁର ତ ଉପରେ ବୁଝିଲି ରଥ ତ ଦେଖି ଆସିବା ତା'ର ଆସିକି ଖାଇବା ପଛପଟେ ମନ୍ଦିର ଗୋଟେ ମନ୍ଦିର ବାରନା ଦେଖନ୍ତୁ ବହୁତ ବଢ଼ିଆ ମନ୍ଦିର ଲୋକ ଫୋକ ହେଇଛନ୍ତି ଆଉ ଦେଖ ରଥ ସେପଟେ ଅଛି ହଉ ଟିକେ ହାଇ କରିଦିଅ ଟିକେ କ'ଣ କରିବା ଏପଟେ ବହୁତ ଜାଗା ଏଥର ଦୋକାନ ଅଛି ଆଜ୍ଞା।